ସମଗ୍ର ଭାରତବର୍ଷର ମୃତ୍ୟୁ ସଂଖ୍ୟାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରାୟ ବାର୍ଷିକ ଲକ୍ଷାଧିକ ଲୋକ ସଡ଼କ ଜନିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରତିବର୍ଷ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି ଏହି ସଡ଼କ ଦୁର୍ଘଟଣା ମୃତ୍ୟୁ ବୃଦ୍ଧିକୁ ରୋକିବା ନିମନ୍ତେ କନ୍ଧମାଳ ଜିଲ୍ଲା ପ୍ରଶାସନ ଓ କନ୍ଧମାଳ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗର ମିଳିତରେ ଆଞ୍ଚଳିକ ପରିବହନ ଅଧିକାରୀ ଗୋତିକୃଷ୍ଣ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଜାତୀୟ ସଡ଼କ ସୁରକ୍ଷା ମାସ ଦୁଇହଜାର ଏକୋଇଶ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଉକ୍ତ କାର୍ଯ୍ୟକ୍ରମ ଅବସରରେ ଅଧିକ ମାତ୍ରାରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଏକ ସଡ଼କ ସୁରକ୍ଷା ଜୀବନରକ୍ଷା ସଚେତନ ରଥ ଓ ଆୟୋଜିତ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ଗତକାଲି ଚଳିତ ଜାନୁଆରୀ ଅଠର ତାରିଖ ଦିନ ଏଗାରଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦାଡି ଓ କନ୍ଧମାଳ ଆରକ୍ଷୀ

ଘାଟି ରାସ୍ତାରେ ଗାଡି ଚଳାଇବା ସମୟରେ ସତର୍କତା ରହି ଘାଟି ରାସ୍ତାର ନିୟମ ମାନି ଗାଡି ଚଲାନ୍ତୁ ଗାଡି ଚଳାଇବା ବେଳେ ହେଲମେଟ ପିନ୍ଧି ଚଳାନ୍ତୁ ଗାଡି ଚଳାଇବା ବେଳେ ଲାଇସେନ୍ସ ଗାଡିର ସମସ୍ତ କାଗଜପତ୍ର ପାଖରେ ରଖି ଗାଡି ଚଳାନ୍ତୁ ଗାଡି ଚଲାଇବା ବେଳେ ଅନ୍ୟ ଗାଡିକୁ ପ୍ରତିଯୋଗିତା କରନ୍ତୁ ନାହିଁ ବାମ ଓ ଡାହାଣ ଉଭୟ ପାର୍ଶ୍ୱ ଦେଖି ରାସ୍ତା ପାସ୍ କରନ୍ତୁ ଏଭଳି ସଡ଼କ ଦୁର୍ଘଟଣା ନିୟମ ଉଲ୍ଲେଖିତ ପ୍ଲାକାର୍ଡ ଧରି ଡାକବାଜି ଯନ୍ତ୍ରରେ ପ୍ରଚାର କରି ସାଇକ୍ଲୋଥନ୍ କାର୍ଯ୍ୟକ୍ରମରେ କନ୍ଧମାଳ ଛାତ୍ରାବାସ ମୋଟର ସୋରୁମ୍ କର୍ମଚାରୀ ସ୍ପେଚ୍ଛାସେବୀ ଟିମ୍ ହ୍ୟୁମାନିଟି ଯୁବକ ଯୁବତୀ ଭାଗ ନେଇ ଫୁଲବାଣୀ ସହର ପରିକ୍ରମା କରି କନ୍ଧମାଳ ଜିଲ୍ଲାରେ ସଡ଼କ ଦୁର୍ଘଟଣା ରୋକିବା ନିମନ୍ତେ ସଚେତନତାର ବାର୍ତ୍ତା ଦେଇଥିଲେ ଫୁଲବାଣୀରୁ ବୈଦ୍ୟନାଥ ନାୟକ